ଆସନ୍ତାକାଲି ଜାତୀୟ ଡାକ୍ତର ଦିବସ, କିନ୍ତୁ ଡାକ୍ତରମାନେ ଆସନ୍ତାକାଲି ମେଡିକାଲରେ ଡାକ୍ତରୀ କାର୍ଯ୍ୟ କରିବେ ନାହିଁ। ଏପରିକି ଜରୁରୀକାଳୀନ ସେବାରୁ ମଧ୍ୟ ବିରତ ରହିବେ ଡାକ୍ତର। ତେବେ ଓମାସ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅମସାଠୁ କାଲି ଜାତୀୟ ଡାକ୍ତର ଦିବସରେ ଡାକ୍ତରମାନେ ଡାକ୍ତରୀ ସେବା କରିବେ ନାହିଁ। ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ 9 ତାରିଖରେ ରାଜ୍ୟ ସରକାରଙ୍କୁ ଓମାସ ପକ୍ଷରୁ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଡାକ୍ତରମାନଙ୍କ ବିଭିନ୍ନ ଦାବି ସଂକ୍ରାନ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱତନ୍ତ୍ର ସଚିବ ଓ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଏପରିକି ପ୍ରଶାସନ ପକ୍ଷରୁ 3 ମାସ ଭିତରେ ସମସ୍ତ ଦାବିକୁ ପୂରଣ ପାଇଁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ବର୍ତ୍ତମାନ ଆନ୍ଦୋଳନକୁ 6 ମାସ ବିତି ଯାଇଥିଲେ ମଧ୍ୟ କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇନାହିଁ। ତେବେ ଡାକ୍ତରମାନଙ୍କ ପ୍ରମୁଖ ଦାବି ମଧ୍ୟରେ ରହିଛି କେନ୍ଦ୍ରୀୟ ହାରରେ ଡିଏସିପି ପ୍ରଦାନ, ଦନ୍ତ ଚିକିତ୍ସକଙ୍କ କ୍ୟାଡର ପୁନର୍ବିନ୍ୟାସ, କେବିକେରେ 5 ବର୍ଷ କାର୍ଯ୍ୟକାଳ ଶେଷ ପରେ ଉପକୂଳ ଜିଲ୍ଲାକୁ ବଦଳି, ବିଶେଷଜ୍ଞ ଓ ଡିପ୍ଲୋମାଧାରୀଙ୍କ ପ୍ରୋତ୍ସାହନ ବୃଦ୍ଧି, ପୋଷ୍ଟମର୍ଟମ ପ୍ରୋତ୍ସାହନ ରାଶି ବୃଦ୍ଧି, ଅଗ୍ରାଧିକାର ଭିତ୍ତିରେ ଡାକ୍ତରୀ ଖାଲି ପଦବୀ ପୂରଣ, ଡାକ୍ତରଙ୍କୁ ସୁରକ୍ଷା ଏବଂ କ୍ୟାପିଟାଲ ହସ୍ପିଟାଲର ସ୍ଥିତି ବଜାୟ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବୀମା, ଡାକ୍ତରଙ୍କ ବାସଗୃହ ନିର୍ମାଣ ଇତ୍ୟାଦି ପ୍ରମୁଖ ଦାବି ରହିଥିଲା। ହେଲେ ସେମାନଙ୍କର କୌଣସି ଦାବି ପୂରଣ ହୋଇନଥିବାରୁ ଆସନ୍ତାକାଲି ଡାକ୍ତରଙ୍କ କାର୍ଯ୍ୟବନ୍ଦ ନେଇ ଓମାସ ରାଜ୍ୟ ସାଧାରଣ ସମ୍ପାଦକ ଡାକ୍ତର ସଞ୍ଜୀବ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଅମସାଠୁ କାଲି ଜାତୀୟ ଡାକ୍ତର ଦିବସରେ ଡାକ୍ତରମାନେ ଡାକ୍ତରୀ ସେବା କରିବେ ନାହିଁ। କ'ଣ କାହିଁକି କରିବେନି? ଦୀର୍ଘ 6 ମାସ ତଳେ ଆମର 10 ଦଫା ଦାବିକୁ ଜାନୁଆରୀ 9 ତାରିଖ ଦିନ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସ୍ପେଶାଲ ସେକ୍ରେଟାରୀ ଏବଂ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଥିବା ସମୟରେ ସେମାନେ ଆମକୁ ଦାୟିତ୍ୱ ଦେଇଥିଲେ ଯେ କଥା ଦେଇଥିଲେ ଯେ ଆମକୁ 3 ମାସ ସମୟ ଆପଣ ଦିଅନ୍ତୁ, ଆପଣମାନେ ଏ ଘଣ୍ଟିକିଆ 2 ଘଣ୍ଟିଆ OPD ବନ୍ଦରୁ ଓହରି ଯାଆନ୍ତୁ। ଯଦି ଆମେ 3 ମାସ ଭିତରେ ନ କରିବା, ତାହେଲେ ଆପଣ ଯାହା ନିଷ୍ପତ୍ତି ନେବା କଥା ନେବେ। 3 ମାସ ଯାଇକି 6 ମାସ ହେଲେ କୌଣସି ଗୋଟିଏ ଦାବି ପ୍ରତି ସେମାନେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଓମସାର ଜେନେରାଲ ବଡି, ଆକ୍ସନ୍ କମିଟି, CWC, CEC ସମସ୍ତଙ୍କର ନିଷ୍ପତ୍ତି ଅନୁଯାୟୀ ଆସନ୍ତାକାଲି ଡାକ୍ତର ଦିବସରେ ଆମେ ଡାକ୍ତରୀ ସେବା ବନ୍ଦ କରିବାକୁ ଯାଉଛୁ। କ'ଣ ଦାବି ଥିଲା ଆପଣଙ୍କ ପ୍ରମୁଖ? ଆମର 10 ଦଫିଆ ଦାବି, ସେଣ୍ଟ୍ରାଲ DACP, ଲେବୁଲ 15 ଉଚ୍ଛେଦ, ସ୍ପେଶାଲିଷ୍ଟ ଆଲାଉନ୍ସ, ଆଡ଼ମିନିଷ୍ଟ୍ରେଟିଭ ଆଲାଉନ୍ସ ଏବଂ ଦାନ୍ତ ଡାକ୍ତରଙ୍କୁ DACP ଏବଂ ତାଙ୍କର ସ୍ପେଶାଲିଷ୍ଟ ଆଲାଉନ୍ସ ଦେବା। ଏମର୍ଜେନ୍ସି ସେବା କିଭଳି ରହିବ କାଲି? ଏମର୍ଜେନ୍ସି ସେବା ମଧ୍ୟ ଏଥର ଆମେ ଯେହେତୁ 6 ମାସ ଆମେ ତାଙ୍କ କଥା ଶୁଣିଲୁ, ଆମକୁ ସେମାନେ ବାଧ୍ୟ କରୁଛନ୍ତି, ଏମର୍ଜେନ୍ସି ସେବାରେ ଆମକୁ ଆମେ କରିବୁ ନାହିଁ, ଆମେ କାଲି ଏମର୍ଜେନ୍ସି ସେବା ବନ୍ଦ ରହିବ? ବନ୍ଦ ରହିବ। କୁହନ୍ତୁ। ହଁ, ବନ୍ଦ ରହିବ, ଏମର୍ଜେନ୍ସି ସେବା ବନ୍ଦ ରହିବ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।